ଏକନି ଯିବୁନି ମୋତେ ଲାଗୁଛି ହାଁ ଯିବୁ ନା ଆଉ ବାହାରୁନୁ ଉଠିକି ହଉ ତାହେଲେ ସୁବିଧା ଆମେ ଯାଉଛ ଖତରନାକ୍ ସିନ୍ରେ ଭାଇ ପୁରା ଖରା ଅଲଗା ଟାଇପ୍ର ଆସିଲାଣି ସକାଳ ସକାଳ ହାଏ ହ୍ୟାଲୋ ନମସ୍କାର ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ଟାଇମ୍ ଏବେ ହେଇଛି 6:30 ପାଖାପାଖି ଆମେ ଉଠିସାରିଲୁଣି ଗୋଡ଼ ଉଠୁ ନାହିଁ ଆଉ ଏବେ ଆମେ ବାହାରକୁ ପିକନିକ୍ କୁଆଡ଼େ ଯିବୁ କିନ୍ତୁ ଠିକ୍ ନାହିଁ ଫାଷ୍ଟ ଡେଷ୍ଟିନେସନ୍ଟା ଫିକ୍ସ ଅଛି ଦିଘି ଯିବୁ ଦିଘି ପରେ କୁଆଡ଼େ ଯିବୁ ସେଇଟା ଆମେ ଜାଣିନୁ ଫାଷ୍ଟ ଦିଘି ଗଲା ପରେ ତାପରେ ଦେଖିବା କୁଆଡ଼େ ଯାଉଛୁ କି ସେଇଠୁ ଘରକୁ ଫେରୁଛୁ କ'ଣ ହେଉଛି ଆଉ ଚାଲ ବାହାରି ପିଡ଼ା ଜଲ୍ଦି ଜଲ୍ଦି ସମସ୍ତେ ବାହାରି ପଡ଼ି ସାରିଲେଣି ହେ ଗୁଡ଼ୁ ନା କି ଏବେ ତୁ କାଇଁ ଉଠୁଥିଲୁ ତୁ ଯିବୁ କି କୁଆଡ଼େ ହାଁ ହଁ କରେଣ୍ଟ ମାଇଲା ନା କ'ଣ ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ଗୁଡ଼ୁ ରେଡ଼ି ହେଇନି ଗୁଡ଼ୁ ଯିବନି ଲାଗୁଛି ମୋତେ ଆଜି ଚାଲ ଆମେ ବାହାରିବା ଗୁଡ଼ୁ ତ ଘରେ ରହିବ ଆଉ ଦେଖିବା କା ଗୋଟେ କ୍ୟାମେରା ଧରିବା ବାଟରେ ଆଉ ଏଇ ପିକନିକ୍ ଚାନ୍ଦ ନିଅ ଆଗେ ପଇସା ରଖିଦେବା ଚାନ୍ଦ ଦେଇଦେଲା ଆଉ ଖାଲି ବାକି ରହିଲା ଜେଜେମା ଚାନ୍ଦ ଦେଇସାରିଲା ପରେ ତମେ ଗାଡ଼ି ଷ୍ଟାର୍ଟ କରିବ ନା ଆଜ୍ଞା ହଁ ରଖିଦେଇଛି ଆଉ ରେଡ଼ି ହେଇସାରିଲାଣି ଏବେ ଆମେ ଯିବୁ ପିକନିକ୍ ପିକନିକ୍ ମାନେ ମନ୍ଦିର ଯିବୁ ଦିଘି ମନ୍ଦିର ଜଗନ୍ନାଥ ମନ୍ଦିର ଭାଇ ରେଡ଼ି ଭାଇ ବି ରେଡ଼ି ଆଉଟଫିଟ୍ ଉପରେ ଟିକେ କମେଣ୍ଟ ଯାଉ ଚୁଟିଟା ଠିକ୍ ହେଉନି ବେ କୋଉଠି କଣ କଣ ସବୁ ଚା ଫାଣିଲ ନା ଆଉ ଇଏ ପୁରୀ ଆଳୁ କଷା ନା ପୁରୀ ଆଳୁ କଷା ଆଣୁ କଣ ଖାଇବ କଣ ତାହେଲେ ଗୁଡୁ କଣ ଖାଇବ ଭୋକ ବି ଲାଗିଲାଣି ମତେ ଲେଟ୍ ଗଲା ବହୁତ ପାସେଞ୍ଜର ଲେଟ୍ କରୁଛନ୍ତି ଭାଇ ଖୋଲ ଜଲ୍ଦି ଭୋକ ଲାଗିଲା ଆକ୍ଚୁଆଲି ଆମେ ଖାଇବା ପିଇବା ନେଇ ଆସିଛୁ ଖାଲି ପ୍ଲେଟ୍ ବରା ପକାଅ ବରା ବରା ସନ୍ନି କି ତୋର ଅଣ୍ଡା ଭୁଜା ହେଲାଣି ଗୁଡ଼ୁର ଖାଇବା ସରିବନି ମତେ ଲାଗୁଛି ମା ତୋର କଣ ଖାଲି ତରକାରୀ ଖାଉଛୁ ପହଞ୍ଚିଲୁଣୁ ଜେଜେମା ପିକନିକ୍ ସ୍ପଟ ରେ ଆସି ପହଞ୍ଚିଲୁଣୁ ପିକନିକ୍ ସ୍ପଟ ଟା ଟିକେ ଦେଖ picnic spot is here ay asik to pon sale abe kem laguchi mandir dekhi badhiya laguchi gudu pakur to 500 maan le ji gudu e chapri jacket ta kout hanlu ha chapri jacket ta ha badhiya ba koutle to bahut sa wa brand ra pindi ji aur eta thumbnail pai photo uthe delu ଫାଇନାଲି ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ ଆଉ ପୁରା ଖତରନାକ ମନ୍ଦିର ହେଇଛି ଏଠି ଫାଙ୍କା ବି ଅଛି କାହିଁକିନା ଆଜି ବୁଧବାର ଯେଉଁମାନେ ବି ଆସୁଛନ୍ତି ଶନିବାର ରବିବାର ଆସୁଛନ୍ତି ଆମେ ତ ବେକାରୀ ଆମର ଶନିବାର ରବିବାର ଯାହା ଆମ ପାଇଁ ବୁଧବାର ବି ସେଇଆ ସେଥିପାଇଁ ବୁଧବାରରେ ପଳେଇ ଯାଇଛୁ ଫଟୋ ଉଠେଇବା ମନା ରଖା ହେଇଛି ଆମେ କିନ୍ତୁ ଫଟୋ ଉଠଉଛନ୍ତି ଯାଉନୁ ତୁ ହଁ ଆମେ ଫଟୋ ଫାଇନାଲି ମୁଁ ଚାଲିଲି ମନ୍ଦିର ଉପରକୁ ମା ମା ସବୁ ପଳେଇଲେଣି ଗୁଡ଼ୁ ତାର ହେଇଠି ହେଲୁଛି ଯା ବେ ଏଟା ମନ୍ଦିର ସେଇ ବି ଯୋଉ ହେଇଥିଲା ନା ତା ଭିତରେ ଗୋଟେ ଡଙ୍ଗା ବି ଛଡ଼ା ହେଇଛି ଆଉ ଏପଟେ ଅଛି ରଥ ଫାଇନାଲ ଆମର ବୁଲାବୁଲି ସରିଲା ଆମେ ଅପେକ୍ଷା କରୁଛୁ ଲାପୁ ଆସିବ ଲାପୁ ଆସିଲେ ତାପରେ ଆଉ ଗୋଟେ କୁଆଡେ ଗୋଟେ ଯିବା ଆଉ ଘଣ୍ଟେ ଖଣ୍ଡେ ଲାଗିବ ତ ଆସିବାକୁ ଆରାମସେ
ଭାଇ ସେଠି ତମକୁ କିଛି ବିଗିଡ଼ିଲେ କି ନା ବିଗିଡ଼ିଲେନି ଭିଡ଼ିଓ ଭଲସେ କର ଲିଙ୍କଟା ପଠାଇବ ଏଠି ଜୋତା ପିନ୍ଧିଦେବା ଏବେ ହେଇଛି କି ଆମେ ଚାନ୍ଦିପୁର ଯିମୁ ଏଇଠୁ ବାସୁଦେବପୁର ବାସୁଦେବପୁର ଏଇଠି ବି ଦୂର ସେଇଠି ପୁରା ଲାପ ପାଇକି ପିକ୍ କରିକି ଆମେ ଚାନ୍ଦିପୁର ଯିମୁ ଆଉ ସେଠି ଯାଇକି ଡ୍ରୋନ୍ ଉଡ଼େଇବୁ ଆଜ୍ଞା ହଁ ଫଟୋ ବାହିରେ ବାହିରେ ଯା ଉଠେଇ ପାରିବେ ବାହିରେ ଗୁଡ଼ୁ ନା କିଏ ଭାଇ ସେ ସବୁ ହେଟି ଜୋତା ରଖିକି ଯାଇଛନ୍ତି ନା କିଏ ମା ଚାଲ ଇଏ ହେଲା ମନ୍ଦିର ମନ୍ଦିର ଭିତରେ ତ ଫଟୋ ଫଟୋ ଉଠେଇବାକୁ ଦେଉନାହାନ୍ତି ଉପରେ ବି ଉଠେଇବାକୁ ଦେଉନାହାନ୍ତି କିନ୍ତୁ ଆମେ ଉଠେଇଛୁ ଆଉ କ'ଣ କରିବା ଆଉ ଦେଖିକି ଯେତିକି ଆସିଲ ଫଟୋ ଭିଡ଼ିଓ କରିବ ନହେଲେ ଏଠି ମୋବାଇଲ୍ ଫୋବାଇଲ୍ ନେଇଯିବେ ପଛରେ ଆମ ଚାଲ ଜଲ୍ଦି ଚାଲ ବାସୁଦେବପୁର ଆସିଗଲା ମାନେ ଆଉ ୟାକୁ କିଏ ପାରିବେନି ଚାଲିଲା ମାମିଲ କାର ଚାଲିଲା ତାର ଆଡ଼େ ନଟିଆ ଟିକେ ହଉ ଭାଇ ପ୍ରବଳ ନଟିଆ ପୁରା ଜର ହେଇଛି ଜର ହେଇଛି ନଟିଆକୁ ତୁମର ବାଇଟ ଦୋକାନ ନା କ'ଣ ହଁ ଆଗର ହେଲେ ଭାଇ ଭାଇ କେମିତି ଅଛୁ ପୁରା ଭଲ ଅଛୁ ଭାଇଙ୍କ ଚ୍ୟାନେଲରେ ସପୋର୍ଟ କରିବ ଆଉ ଗୁଡୁ ଗୁଡୁ ଟିକେ ଗାଣ୍ଡୁ ହେଇଯା ଟିକେ ଚାନ୍ଦିପୁର ଆମେ ପହଞ୍ଚି ସାରିଲୁଣୁ ଆଉ ବାଟ ରହିଲା ସାତ କିଲୋମିଟର ଏଇଠୁ ପହଞ୍ଚିଗଲେ ଏବେ ଆହୁରି ସାତ କିଲୋମିଟର ସିଧା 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 ୱେଲକମ୍ ଟୁ ଚାନ୍ଦିପୁର ବିଚ୍ ଆଉ ଯଦି ଆମ ସାଙ୍ଗରେ ମିଳିବାର ଅଛି ତ ଯାଇକି ମିଳିଦେବେ ଆଚ୍ଛା ସାର୍ ପ୍ରାଇସ୍ କେତେ କ'ଣ ସାର୍ ଚାନ୍ଦିପୁର ସି ବିଚ୍ କିଧର ସିଧା ଠିକ ଆମେ ଆସିକି ଗୋଟେ ମାନେ ଗଲତ ରୋଡ଼ରେ ପଶି ଯାଇଛୁ ଗୁଗଲ୍ ମ୍ୟାପ୍ ଗଲତ ରୋଡ଼ ହଁ ଗଲତ ରୋଡ଼ରେ ପଶି ଯାଇଛୁ ଗଲତ ମାନେ ମ୍ୟାପ୍ ଦେଖୁଥିଲେ ଆଉ ଆଜ୍ଞା ସି ବିଚ୍ ଯିବାର ଥିଲା ଆମେ ଏପଟେ ସେପଟେ ରୋଡ଼ଟା ଛାଡ଼ି ଦେଇ ବୁଲେ ଆମକୁ ସି ବିଚ୍ ଜାନା ହେ ଆମକୁ ରୋଡ଼ କ୍ରସ୍ କରିକି ଏହା ଘୁସ ଗଏ ଭିଡ଼ିଓ କ୍ୟୁ ବନା ରହେ ହୋ ଭିଡ଼ିଓ ହମ ଛୋଟ ପୁଲିସ ବୋଲେ ସେପଟେ ରାସ୍ତା ରୋଡ଼ଟା ଖରାପ ତ ଓହୋ ଏ ସିଧା ଅଳ୍ପ ବାଟ ଅଛି ଏ ଲାଇଟ୍ ଗେଟ୍ ପଡ଼ିବ ଲାଇଟ୍ ଗେଟ୍ ଅଳ୍ପ ବାଟ ଆଉ ଆସିବ ଯେ ପୁଲିସ ହଁ ସିଧା ନା ପଚାରୁନ ମୁଁ ଭିଡ଼ିଓଟା ଏପଟେ ତ ଏଇପଟେ ଚାଲନ୍ତୁ ସେଟା କୋଉଠି ବିଚ୍ ସି ବିଚ୍ଟା କୋଉଠି ମତେ ଷ୍ଟିଅରିଂ ଦେଇଦିଏ ମୁଁ ଏପଟରୁ ବୁଲେଇ ଦଉଛି ସୁବିଧା ହବ ଦେଖିକି ଭାଇ ବିଚ୍ଟା ଏପଟେ ନା ହଁ ଏପଟେ ଏପଟେ ବିଚ୍ ବିଚ୍ ବାଟ କୋଉଟା ଟିକେଟା ଖୋଲିଲ ନା ଗୋଟେ ମିନିଟ୍ ରହ ମୁଁ ଟିକେ ଖୋଲିକି ଟିକେ ନେଇକି ଯାଏ ଚାଲ କ୍ୟାମେରା ନିଅ ଡ୍ରୋନ୍ ନିଅ ସବୁ ଉଠେଇବ ଆଜି ଭାଇ ପହଞ୍ଚି ସାରିଲୁଣୁ ଆମେ ଚାନ୍ଦିପୁର ସି ବିଚ୍ ଆଉ ଆମେ ପାର୍କିଂରେ ଗାଡ଼ି ଲଗେଇ ସାରିଲୁଣୁ ଏବେ ଆମେ ଯିବୁ ଆଉ ସେଠି ଆମେ ଫଟୋ ସୁଟ୍ ହବ କିଛି କଥା ନାହିଁ ଆମ ପାଖରେ କ୍ୟାମେରା ଅଛି ଡ୍ରୋନ୍ ଅଛି ସବୁ ବ୍ୟାକ୍ଅପ୍ ନେଇକି ଆସିଛି ନା ବିଚ୍ ବିଚ୍ ଖତରନାକ୍ ବାଲି କ'ଣ ହଁ ବାଲି କାଦୁଅ କରିଦେଇ ହଁ ଆଉ ଏଠି ରଖା ହେଇଛି ମାନେ ଗାଡି ଗାଡିରେ ବସିବୁ ଆମେ ଗାଡି ଅପରେଟିଂ ମୋ ପାଇଁ ଥାର ଥୁଆ ହେଇଛି ବ୍ଲାକ୍ କଲର୍ ଫାଇନାଲ ଆମେ ଆସି ପହଞ୍ଚିଲୁ ବିଚ୍ ପାଖରେ
बीच रो व्यूटा आपन देख परथे पूरा अलग टाइप रो पछ पटे हमर थुआई छि थार जाई छि चलिया मते मना करले कहला हमर पूरा लॉन्ग राइड दबो पूरा भद्रक पजन जाई बोली गासे 1000 टका ये छोट चले मन एकर गाड़ी चले चले हम थके ता कहले एड दि चार राउंड मारि दियो से मना कर चलो देखिया हम गाड़ी जत भितरु पसी नीचे चले आ ता गाड़ी चलिया थार किले डर मु ताकू नै कि पूरी से बीच रो गुरु जा हाउ बीच टा पूरा मानने भल लगुच बेसी बाली ना ना तो पूरा जोता खराब हो सारा बाली बेसी ना जो मैंने बुलाक इच्छा हो पूरी रे मैंने चिड़ा लगे ये बाड़े जाइए जोतार पूरा बाली फाली पसिकी गोड़ फोड़ पूरा छिड़ी जा लास्ट उठी तो पलि आसो आम सब बीच रसिक रियल सेल कलु कम भिड बनइबू माँ आ जेजेमा से टोटाल चा नहीं आसते घर से बसिक पीले कफ फप कि खाया कि ना ये गुपचुप फुपच मिलूँ चा पिया सरला ना भोक लगे ना खाया एठू बाहरी खाया तापर जीवा खतरनाक खतरनाक पूरा रिहर्सल कर सलु नाची नाची के पूरा रिहर्सल कर सलु दौड़ ओना छोड़ा ना दोस्ती हाँ गोटर मोर गोटे कर दे सारे गोटे म्यूजिक वीडियो yes. म्यूजिक वीडियो माने गोटे इंस्टाग्राम रिल्स बढ़िया रिल्स आसव इंस्टाग्राम जाए देखीदब सब सर्ट नहीं गलु खाली गोटे ड्रोन सर्ट आम ड्रोन अपरेटर जेजेमा ड्रोन अपरेटर छिड़ा ही ड्रोन नहीं ड्रोन जेजेमा को आज दे रिमोट उड़े न खान ड्रोन अपरेटर भी छाड़ से ड्रोन उड़े गुडुक दे मैंने ड्रोन टा आज पानल पड़ो खाली रिमोट नहीं घर जा विश्वकर्मा पूजा आउ थ गला बोध यार कौन गोटे ड्रोन उड़े दु घंटा लगला तुमको नगी आनी चना हाँ रो छिड़ा ही तामा वीडियो बना सर तापर फोटो उठा रेडी बुला ताकू सियाड़े बुला आम जो चलू रहा मोबाइल टा मैं दे दिया ड्रोन को देखा चल मैं आम गुड़ी उड़ाऊ आम गुड़ी है ड्रोन आठ रिमोट मैंने कहते गले ड्रोन आसीगला आगे आगे मो फोटो उठियो ना किए फोटो उठे मुझे देखी चशन लो बाबा यो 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 हनी सिंह आगे आगे मो फोटो देख मैं देखा देख लु ये कैमरामैन काम नुह गोटे फोटो से फॉरेनर देखा गुड्डू रेसी फोटो उठाना रेडी फोटो उठला रेडी उठा उठा तर उठा ए गुड्डू पूरा खतरनाक फोटो उठे बा हे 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 लोकेशन आ ए एडी आईडी आ ए चेक आदर उठे आ भी हसी बात से फोटो डेटा फाइनल दुनिया फोटो वीडियो कर सलिने में एठी आसी की आ भोको लागलाने ओलो टाइप रो जाई फुनी होटल खुजे पडियो
ଭାବୁଛୁ ଆଉ 10-15 ମିନିଟ୍ ଭିତରେ ଏଠୁ ବାହାରିବୁ। ଆଉ ମା ଜେଜେମା ତ ପୁରା ଥକି ଯାଇ ବସିଲେଣି, ଯାଇକି ଏଠି ପୁରା ପାହାଚ ଉପରେ ବସିଲେଣି। ହଁ ତୋର ଫଟୋ ଉଠେଇବା କି ଦରକାର ନାହିଁ, ଚାଲ ପଳେଇ ଚାଲ। କ'ଣ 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 କାହିଁକି, ଚାଲ ଚାଲ ଚାଲ, ଭୋକ ଲାଗିଲା ଗୁଡ଼ୁ ଚାଲ। କ'ଣ ବାହାର ସାରି ଫେରୁଛ ନା? ଫାଇନାଲ ପହଞ୍ଚିଲୁ ଆମେ ଆସିକି ଆମ ଥାର ପାଖରେ। ଓହୋ, ଆମ ଗାଡି ସେପଟେ ବି ହରିହର ଏଠି ଆମେ ଗୁଡ଼ୁ ଯାଇକି ବସିଗଲାଣି। ଆମକୁ ମିଳିଗଲା ଆଉ ଆମେ ଯାଉଛୁ ଏବେ ଭୋଜନ କରିତେ। ବହୁତ ଟାଇମ ପରେ ଆମକୁ ହୋଟେଲ ମିଳିଲା, ବଟ୍ ଏଠି ଲେଖା ହେଇଛି କି ବିନା ପିଆଜ ରସୁଣ। ତ ଆମେ ଆଜି ବୁଧବାର, ତ ଆମେ ପିଆଜ ରସୁଣ ଛାଡ଼, ଆମେ ଆଜି ଚିକେନ ଖାଇବାର ମାନେ ପ୍ଲାନ୍ ଅଛି। ଫାଇନାଲ ହୋଟେଲ ଖୋଜି ଖୋଜି ମିଳିଲାନି, ଆମେ ହୋଟେଲ ଏଇଠି ପହଞ୍ଚିଲୁ। ଏଇଠି ଖାଉଛନ୍ତି ଲାପୁ ମା, ଫାଇନାଲ ଖାଇବା ପିଆ ସରିଲା, ବହୁତ ଲେଟ୍ ହେଇଗଲା ଖାଇବା ପିଆ, ଆଉ ହୋଟେଲ ମିଳୁନଥିଲା। ଯାହା ମିଳିଲା ତ ଗୋଟେ ହୋଟେଲ, ଆଉ କ'ଣ ଖାଇଦେଲୁ। ଏବେ ଡାଇରେକ୍ଟ ଯିବୁ ବାସୁଦେବପୁର, ବାସୁଦେବପୁରରୁ ଘରୁ, ପୁଣି ରାଜା ବାର୍ଥଡେ ଅଛି ଆଜି, ସେଠି ପୁଣି ଯିବାକୁ ପଡ଼ିବ। ଚାଲ ଚାଲ, ଲେଟ୍ ହେଲା। ରୋଷେଇବାସ ଚାଲିଲା ନା କ'ଣ ହେଲା? ଏବେ 7:00 ଫାଇନାଲ ଆସି ପହଞ୍ଚିଲା ଆମ ଘରେ, କିନ୍ତୁ ଆଉ ଗୋଟେ ପ୍ରୋଗ୍ରାମ ବାକି ରହିଯାଇଛି। କହିଥିଲି ମନେ ଥିବ ରାଜା ବାର୍ଥଡେ, ତା ଘରକୁ ଯିବାକୁ ପଡ଼ିବ। ଯିବା ଆଉ 8 ଘଣ୍ଟା ହେଇଯିବ, ବାହାରିକି ଯିବା ଟିକେ ରେଷ୍ଟ ନେଇକି। କମର ହଁ ସବୁ ବଥା ହେଇଗଲାଣି ଦିନ ସାରା ଗାଡ଼ି ଚଲେଇ ଚଲେଇକି। ଫାଇନାଲ ଟାଇମ୍ ହେଇଗଲା, ଏବେ 7:45 ବାହାରିଲୁ ଆମେ ରାଜା ଘରକୁ। ମୁଁ କାଲି ଡ୍ରେସ୍ଟା ଚେଞ୍ଜ କରିଦେଲି, ଆଉ ଲାପୁନ ବି ରେଡ଼ି ସେମ୍ ଡ୍ରେସ୍ରେ, କାହିଁକିନା ସେ ଡ୍ରେସ୍ଟା ଆଣିନି ଆଉ କ'ଣ ଚେଞ୍ଜ କରିବ। ଚାଲ ଯିବା, ତୋତେ ଦେଖିପାରୁଛନ୍ତି। ଖାଇବା ଷ୍ଟାର୍ଟ ହେଇଗଲା ଆଙ୍କର ଚାଲ। ଏଠି ଗାଁରେ ହ୍ୱାଇଟ୍ ଫରେଷ୍ଟ ମାନେ ଉପରେ ଏକ ନଡ଼ିଆ କୁର। ଚାଲ ଚାଲ ଚାଲେ ଚାଲ ଚାଲେ, ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ବେ ରାଜା, ସବୁ ଫାଟୁଛି ବେଳା। 3-2-1 ଷ୍ଟାର୍ଟ। ହାପି ବର୍ଥଡେ ଟୁ ୟୁ, ହାପି ବର୍ଥଡେ ଟୁ ୟୁ। କାଟ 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 କାଟ, କାଟି ଚାଲ କାଟି ଚାଲ, ସବୁ କାଟ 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 କାଟ। ଗୁଡ଼ୁ କ'ଣ ଆଗେ ପଳେଇଲାଣି ହାତ ଧୋଇବାକୁ, ପତ୍ର ଦେଖିବା ହାତ ଧୋଇ ଚାଲିବ। ଚଷମା ଦେବି କାହିଁକି ଟେକି ଦେଇଛି, କାଳେ ନଜର ପଡ଼ିବନି ଖାଇବା ଉପରେ। ଫାଇନାଲ ମୋର ଖାଇବା ସରିଲା, ଗୁଡ଼ୁ ଖାଉଛି, ଆଉ ତମେ 3 ଜଣ ତ ଖାଉଛନ୍ତି, ଆଉ ମୋର ଏକାଟା ସରିଛି। ପାଣ୍ଡବ ବ୍ଲଗ ଦେଖୁଛୁ ନା? ଦେଖୁନୁ ଦେଖି ମୋ କଥା ଶୁଣୁ, ଆମେ ବ୍ଲଗିଂ କରୁ ମାନେ ଆମେ ଯାହା ବି କରିବୁ ଆମେ ଦେଖେଇବୁ ସେ ଚ୍ୟାନେଲରେ। ତ ବ୍ଲଗିଂ କରୁ, ଯେଉଁ ମାନେ ଯେତିକି ଖର୍ଚ୍ଚ ବର୍ଚ୍ଚ ଆସେ, ଖାଇବା ପିଇବା ବୁଲିବା ପେଟ୍ରୋଲ ଖର୍ଚ୍ଚ ଯାହା ବି, ଆମର ସେଠି ଲାପୁଆ ଯେଉଁ କହୁଥିଲୁ ସେଇ ହେଲା ଆମ ମାଲିକ, ପାଣ୍ଡବ ବ୍ଲଗ୍ସ କମ୍ପାନୀର କାମ କରୁଛୁ ଘରକୁ। ଏ ଚାଲ ଚାଲ ଚାଲ, ଲେଟ୍ ହେଲା, ଚାଲ ପଳେଇବା। ଫାଇନାଲ ଖାଇବା ପିଇବା ସରିଲା, ଫାଇନାଲି ଆମେ ଆସି ପହଞ୍ଚିଲୁ ଘରେ, ଆଉ ବାର୍ଥଡେ ବୟ ବି ସାଙ୍ଗ ତାଙ୍କୁ ନେଇକି ପଳେଇଲୁ। ହଉ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।